ହାଇ, ମୁଁ ସ୍ୱାତି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆସନ୍ତୁ, ମୋ ସାଥିରେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏ ଘର, ଏ ଅଗଣା, ଏ ଦାଣ୍ଡ ଦୁଆର, ମୋତେ କଲା ଆଜି ସିଏ ସାତ ପର। ଗୀତ ତ ଗାଇ ଆସୁନି, ଭଲ ବି ଲାଗୁଛି। ଆଜି ଆମେ ଆମର ଗାଁ ଘର ବୁଲିକି ଦେଖାଉଛୁ, ବାଡ଼ି ଘର ଆମେ ବୁଲୁଛୁ। ବହୁତ ଆଗରୁ ବହୁତ ଭିଡ଼ିଓ ବି ଛାଡ଼ିଛି, ସବୁବେଳେ ଆସୁଛୁ, ବୁଲୁଛୁ। ଆଜି ମୋତେ ମନ ହେଲା, ସକାଳୁ ସକାଳୁ ଉଠିଲୁ ଯେତେବେଳେ, ମୁଁ କହିଲି ଚାଲ ଆଉ ଟିକେ କ'ଣ ବୁଲିବାଲିକି ଦେଖିବା। ବୁଲୁ ବୁଲୁ ଦେଖିଲୁ ବାହାରେ ସବୁ ଆମର ଯେମିତି ଆଣ୍ଟିକ୍ ପିସ୍ ପଡ଼ିଲା ଭଳିଆ ସବୁ ଜିନିଷପତ୍ର ସବୁ ପଡ଼ିଛି। ତା ସାଙ୍ଗରେ ଆମର ପଞ୍ଜୁରୀଟି ରହିଛି। ଆଗରୁ ବହୁତ ପ୍ରକାର ସେଥିରେ ଚଢ଼େଇ ଛଡ଼ା ଯାଉଥିଲା। ଭାଇ ନିଜ ହାତରେ ପଞ୍ଜୁରୀଟି ବନେଇଥିଲେ, ଆଉ ତ ଯତ୍ନ ବି ନେଇପାରିଲେ ନାହିଁ। ସେସବୁ ଜିନିଷ ସେମିତି ଥୁଆ ହେଇଛି, ଦେଖିକି ମନ ବି ବହୁତ ଖୁସି ହେଇଯାଉଛି। ଏଡ଼େ ବଡ଼ ଜାଗା, ବହୁତ ପ୍ରକାର ଜିନିଷ ବି ରହିଛି, କିନ୍ତୁ ରକ୍ଷଣାବେକ୍ଷଣ କରିବା ପାଇଁ ଲୋକ ନାହାନ୍ତି କି। ଯିଏ ଯେଉଁଠି ତାଙ୍କର କର୍ମରେ ରହିଯାଇଛନ୍ତି, ସେପଟେ ଯିଏ ଯାହାର ବ୍ୟସ୍ତରେ ରହୁଛନ୍ତି। ସାନ ଭାଇ ତ ଏକୁଟିଆ ଘରେ ରହିଛନ୍ତି। ସେଇଠୁ ରିକନ ଆଉ ରିଷି ବାହାରିଲେ ମୋ ସାଥିରେ ଯେ ଆମେ ବି ବାଡ଼ି ବୁଲିକି ଦେଖିବୁ। ଆମର ଏଡ଼େ ବଡ଼ ବାଡ଼ିଟି ଚାଲି ଚାଲିକି ତ ପୁରା ଗୋଡ଼ ଥକା ହେଇଯାଉଛି, ବଥା ବି ଯେମିତି ଲାଗୁଛି। ତାପରେ ଘରୁ ବାହାରିକିନା ବାଡ଼ି ତ ବୁଲୁଛୁ, ତା ସାଙ୍ଗରେ ଆମର ବିଲ ଆଡ଼କୁ ଗଲୁ। ବିଲରେ ଏବେ ଆମର ଧାନ କଟା ସରିଛି, ଧାନ ପିଟା ସରିକି ପୁଣି ତଳି ପଡ଼ିଛି। ପୁଅ ତ ମାନେ ବିଲ ଭିତରକୁ ସେମିତି ଯାଇନି, ଜମି ଚାଷ ଜମି ଦେଖିନାହିଁ। ଆଗରୁ ତ ପିଲାବେଳେ ଆମେ ସବୁବେଳେ ଯାଉଥାଉ, ଧାନ କଟା ବେଳେ ଯିବୁ, ତାପରେ ଧାନ ବିଡ଼ା ବି ଉଠାଉଥାଉ। ଯେତେବେଳେ ଆମର ବିଲରେ ସବୁ ପାଣି ଏମିତି ମଡ଼ିଥାଏ, କଙ୍କଡ଼ା ବି ଆମେ ସବୁ ଧରୁ, ଗାତରେ ସେମିତି କଙ୍କଡ଼ା ସବୁ ପଶିଥାଏ। ଶୀତ ଦିନେ ଯେତେବେଳେ ଛୁଟି ପଡ଼େ, ଛୁଟି ଟାଇମ୍ରେ ଆମେ ଯିବୁ, ବିଲରେ ବୁଲିବୁ, ଦେଖିବୁ, ତା ସାଙ୍ଗରେ ଆମର କଙ୍କଡ଼ା ବି ଧରିବୁ। ବହୁତ ପୂର୍ବରୁ ମୁଁ ଭିଡ଼ିଓ ଛାଡ଼ିଥିଲି କଙ୍କଡ଼ା କେମିତି ଭଙ୍ଗାଯାଏ। ଆମେ ତ ବାଲେଶ୍ୱରିଆ, ଆମକୁ ତ ସବୁ ଜଣା ଥାଏ, ତେଣୁ ଆମେ ସବୁ ନିଜେ ନିଜେ ହିଁ କାମ କରିଥାଉ। ସେ ଦିନ କାହିଁ, ସେ ସମୟ କାହିଁ, ସବୁ ତ କୁଆଡ଼େ ହଜିଗଲାଣି। ଏବେ ଆଉ ଯିବା ପାଇଁ ବି ଇଚ୍ଛା ହେଉନି। ଆମର ଘରେ ଭୋଗରାଇରେ ମେନ୍ ଗେଟ୍ ପାଖରୁ ଚାଷ ଜମି ପର୍ଯ୍ୟନ୍ତ ଗଲାବେଳକୁ ମୋତେ ଯେମିତି ଲାଗୁଛି 1 କିଲୋମିଟର ବୋଧେ ରାସ୍ତା ଯେମିତି ହେଇଯିବ। ତଥାପି ବି ମନ ହେଇଗଲା ଆଜି ଯେ ମୁଁ କିଛି ଭିଡ଼ିଓ ବନେଇ ନେଇଯାଉଛି, ସ୍ମୃତି ରହିବ, କେତେବେଳେ ପୁଣି ହଜିଯିବ। ତାପରେ ଆମର ପୋଖରୀ ତ ସେଇଠି ଅଛି, ପୋଖରୀ ପାଖକୁ ଗଲୁ। ପୋଖରୀରେ ତ ଆଜିକାଲି କେହି ଆଉ ବ୍ୟବହାର କରୁନାହାନ୍ତି, ସେମିତି ପୋଖରୀ ଅଛି। ଆଗରୁ କ'ଣ ହେଉଥିଲା ନା, ଆମେ ବି ସବୁ ଯାଉଥିଲୁ ପୋଖରୀକୁ ଗାଧୋଇବା ପାଇଁ। ଏଇ ଯେଉଁ ଗରମ ଦିନ ଆସିଗଲା, ଆମର ସକାଳ ସ୍କୁଲ ହେଇଯାଇ, ତେଣୁ ଆମେ କ'ଣ କରୁ ନା ପୋଖରୀକୁ ଯାଉ, କଦଳୀ ଭେଳା କରିକି ପୋଖରୀରେ ପକାଉ, ଆଉ ସେଇଥିରେ ବୁଲିବୁ, ଗାଧେଇବୁ, ପହଁରିବୁ। ଏତେ ସୁନ୍ଦର ସେ ଦିନ ଥିଲା, ସେଦିନ ଆଉ ନାହିଁ, ହଜିଗଲାଣି। ଏବେ ପାଣିକୁ ଓହ୍ଲେଇବା ପାଇଁ ବି ଡର ଲାଗୁଛି। ସେଇଠୁ ଆମର ଯେତେବେଳେ ପୋଖରୀ ପାଖରେ ଯାଇ ପହଞ୍ଚିଲୁ, ଭାଇର ଗୋଟେ ଏମିତି ଜାଲଟେ ରହିଥିଲା। ସେଇଟା ଆକ୍ଚୁଆଲି ତାଙ୍କର ସେ ମାଛ ଘରର ଏମିତି ଜାଲଟେ ପଡ଼ିଥିଲା, ଥୁଆ ହେଇଥିଲା। ମୋ ମନକୁ ଆସିଲା ଯେ ସେଇଥିରେ ଆଉ କ'ଣ ମାଛ ଧରି ହେବ କି? କିଛି ଚାରା ଆଣିକି ପକାଇ ଦେଇଥିଲେ ମାଛ ଆରାମସେ ଧରି ହେଇଯାଆନ୍ତା। ତାପରେ ଆମର ସେଠୁ ଦେଖିଲୁ ଆମର କରାଣ୍ଡି ମାଛଟି ପଡ଼ିଗଲା। ଆପଣମାନେ କମେଣ୍ଟରେ ଜଣେଇବେ ଏଇଟା କେଉଁ ମାଛ, ମାଛଟିର ନାଁ। ଯାହା ବି ହେଉ, ଥରୁଟିଏ ମୁଁ ସେଇଠି ଜାଲ ବୁଲେଇଲି, ମାଛ ସେଥିରେ ପଡ଼ିଗଲା। ତାପରେ ପୁଅକୁ ଦେଖିକି ତାର ଇଣ୍ଟରେଷ୍ଟ ଆସିଗଲା, କହିଲା ମୁଁ ବି ଧରିବି, ମୁଁ ବି ଧରିବି। ବୋଲେ ଦେଖେ ଧରିପାରୁଛି କି ନାହିଁ। ସିଏ ବି ଗୋଟେ ଛୋଟ ମାଛଟିଏ ଧରିନେଲା। ଯାହା ବି ହେଉ, ଆମର ମା ପୁଅର ଟ୍ୟାଲେଣ୍ଟ ମାନେ ମାନିବା ପାଇଁ ପଡ଼ିବ, ଇଣ୍ଟରେଷ୍ଟ ବି ରହିଛି। ପୁଅ ତ ଧରୁ ଧରୁ ତାପରେ ତାର ମନ ହେଇଗଲା ଆହୁରି ଧରିବ, ଆହୁରି ମାଛ ଧରିବ। ବଡ଼ ମାଛ ତ କିଛି ଆସୁନି, କାହିଁକି ଆସିବ? ଚାରା ପଡ଼ିନି, ଚାରା ପଡ଼ିଥିଲେ ଆସିଥାନ୍ତା। ତାପରେ ପୁତୁରା ସିଆଡ଼େ ଛିଡ଼ା ହେଇଛି, ପୁତୁରା କହିଲା ମୁଁ ବି ଧରିବି। କିନ୍ତୁ ପୁତୁରା ଆଉ ଜାଲ ନେଲା ବେଳକୁ ତା ଜାଲରେ ଆଉ ମାଛ ବି ଆସିଲା ନାହିଁ, ପୁଅର ବି ଆଉ ଜାଲରେ ମାଛ ପଡ଼ୁନି। ଯେତେବେଳେ ଗାଁକୁ ଗଲେ ଏଇସବୁ ବଢ଼ିଆ ମଜା ଲାଗେ। ମୁଁ ତ ଭାଇକୁ କହୁଥିଲି ଯେ ଏବେ ଜାଣିଲି ଯେମିତି ଆମ ଗଡ଼ିଆରେ ବହୁତ କଉ ମାଛ ଅଛି, ମୁଁ କହିଲି ଗୋଟେ ଖଡ଼ା ବନେଇବା, ଖଡ଼ା ବନେଇକି ଖଡ଼ାରେ ଆମର ମାଛ ଧରିବା। ଆପଣମାନେ ଜାଣିଛନ୍ତି କି ନାହିଁ, ଖଡ଼ା ଆମର ପୁରା ବଢ଼ିଆ ସିଷ୍ଟମ୍ ମାଛ ଧରିବାର। ଆଜିକାଲି ତ ବହୁତ ବଢ଼ିଆ ଆହୁରି ଟେକ୍ନିକ୍ ସବୁ କରିସାରିଲେଣି, ଭେରାଇଟି ଟେକ୍ନିକ୍ ସବୁ ବାହାର କରିସାରିଲେଣି କେମିତି ମାଛ କ'ଣ ଧରାଯିବ। ତାପରେ ବାଡ଼ିରେ ବୁଲୁଛୁ, ମାଙ୍କଡ଼ ଗୁଡ଼ାକ ହୁହଲ୍ଲା କରୁଛନ୍ତି, ହୁପ୍ ହାପ୍ କରିକି ମାନେ ଏ ଗଛରୁ ସେ ଗଛରେ ଡେଉଁଛନ୍ତି। ମୁଁ ସେଇଠୁ ବାଡ଼ିକୁ ଗଲି, ବାଡ଼ିରେ ଆମର ତେଜପତ୍ର ହେଇଛି, ତାପରେ ଲେମ୍ବୁ ଏମିତି ସବୁ ଛିଣ୍ଡା ଛୁଣ୍ଡି କରିକି ନେଇକି ଆସିବି ଭୁବନେଶ୍ୱର। ସେସବୁ ପାଇଁ 2 ଜଣ ବଡ଼ିଗାର୍ଡ଼କୁ ସାଙ୍ଗରେ ନେଇକି ଯାଇଛି। ସେମାନେ ଧରିଛନ୍ତି ବାଡ଼ି, ବୁଲୁଛନ୍ତି, ବଡ଼ିଗାର୍ଡ଼ ସାଜିଛନ୍ତି। କିନ୍ତୁ ପରିଶାନ ବି କରୁଛନ୍ତି। କାମକୁ ତ କିଛି ଆସୁନାହାନ୍ତି। ମୁଁ ମୋର ସେପଟେ ତେଜପତ୍ର ଛିଣ୍ଡେଇଲି, ତାପରେ ଆମର ଲେମ୍ବୁ ବି ନେଲି। ଆସିକି ଦେଖିଲା ବେଳକୁ କ'ଣ ନା ଭାଇ କ'ଣ କରୁଛି ନା କଦଳୀ ଗଛଟିକୁ ମାନେ ଭାଙ୍ଗି ଦେଉଛି। ସେଥିରେ କଦଳୀ ଆମର ହେଇଗଲାଣି, ପାଚିଯିବ ବୋଧେ, କଦଳୀ ଆମର ଦରକାର ହେବ, ତେଣୁ ସେ ଗଛଟିକୁ ମାନେ ଟାଣି ଆଣୁଛି। ଆଗରୁ କ'ଣ ହେଉଥାଏ ନା ଆମର କଦଳୀ ଗଛ ଯେତେବେଳେ କଟା ହେବ, ସେଥିରୁ ମଞ୍ଜା ବି ବାହାର କରାହେବ, ତାପରେ କଦଳୀ ମଞ୍ଜାର ଆମର ତରକାରୀ ବନାଯିବ। ଆଜିକାଲି ଆଉ ସେମିତି ଆଉ ହେଉନି, ବନେଇବା ପାଇଁ ଆଉ କାହାକୁ ମନ ହେଉନି। ପୁଣି କଦଳୀ ଗଛକୁ ଛଡ଼େଇବା ପାଇଁ ପଡ଼ିବ, ଛଡ଼େଇକି ଦେଲେ ସେଥିରୁ ମଞ୍ଜା ବାହାରିବ, ବଢ଼ିଆ ସେ ପୁରା ଲାଗେ ବହୁତ ସୁନ୍ଦର ଭାବରେ। ମାନେ ସେ ଦିନ ଆଉ ନାହିଁ, ଆଜିକାଲି କାହାକୁ ସେଇଟା ଭଲ ବି ଲାଗୁନି କରିବା ପାଇଁ, ଆଉ ସମୟ ବି ନାହିଁ। ସମସ୍ତଙ୍କ ପାଖରେ ସମୟ ଅଭାବ ହେଇଯାଉଛି। ସମୟ ପାଖରେ ଥିଲେ ସମସ୍ତେ ଯାଆନ୍ତେନି ନା ଗାଁକୁ ଯାଆନ୍ତେ, ଖୁସି ମଜା କରନ୍ତେ, ହସ ଖୁସିରେ ପୁରା ଦିନ ବିତାନ୍ତେ। ଆମେ ସବୁ ଯେଉଁ ଗାଁକୁ ଭୁଲି ଯାଇକି ସହରରେ ରହିକି ଛୋଟ ଛୋଟ ଘରେ ଯେମିତି ଜୀବନ ବିତଉଛୁ, ସେଇଟା ପୁରା ଆମକୁ ମାନେ ଖୁସି ଲାଗୁଛି, ମଜା ବି ଦେଇଦେଉଛି। ବୁଲାବୁଲି ସେଇଠୁ ସରିଗଲା। ମା ସେଇଠୁ କହିଲେ ପିଲାମାନେ କ'ଣ ଖାଇବ? ଗାଁକୁ ଗଲେ ଘରେ ତ ରୋଷେଇ କରିକି ଖିଆ ହୁଏ, ତାପରେ ଆମର ଭୋଗରାଇରେ ବହୁତ ଫାଷ୍ଟଫୁଡ଼ ଦୋକାନ ହେଇଯାଇଛି। ଭୁବନେଶ୍ୱର ତ ଆମେ ସେମିତି ଖାଉନେ। ଗାଁକୁ ଗଲେ ପୁତୁରା ରିଷି ସିଏ ପ୍ରାୟତଃ ସେମିତି ଯାଇକି ଖାଏ, ତେଣୁ ରିକନକୁ ଟିକେ ମାନେ ଲାଲଚ ଲାଗେ, ଲୋଭ ଲାଗେ ଯେ ହଁ ମୁଁ ଆସିଛି ଗାଁକୁ, ମୁଁ ବି କ'ଣ ଟିକେ ଫାଷ୍ଟଫୁଡ଼ ଖାଇବି। ତେଣୁ ଆମର ସକାଳେ ହେଲେ କ'ଣ ହେଉଛି, ଯେତେବେଳେ ଭୋଗରାଇ ଯାଉ ଚାଲିଗଲୁ, ଯେଉଁଦିନ ନନଭେଜ୍ ବାରି ଥାଏ, ଖାଇବାର ବାରି ଥାଏ, ସେଇଦିନ ଯାଇ ଖାଅ। ତାପରେ ସେଠି ଗାଁରେ ଆମର ସେଠି ଲଚ୍ଛା ପରଟା, ଚକୁଳି, ଇଟଲି, ଉପମା ଭେରାଇଟି ଆଇଟମ୍ ମାନେ ବନା ହେଲାଣି। ଚକୁଳି ଇଟଲି ତ ଏତେ ଖାଇବା ପାଇଁ ମନ ଲାଗେନି, ନର୍ମାଲ୍ ଆମେ ଘରେ ବନେଇକି ଖାଉଛୁ। ପରଟା ବି ଖିଆ ହେଉଛି, କିନ୍ତୁ ଯେଉଁ ଲଚ୍ଛା ପରଟା ଯେଉଁ ଦୋକାନରେ ଯେମିତି ଟେଷ୍ଟି ହୁଏ, ଭଲ ଲାଗେ, ସେଇଟା ମାନେ ଘରେ ହେଲେ ପ୍ରସ୍ତୁତ କଲେ ହେବ ନାହିଁ। ମୁଁ ତ ବହୁତ ଥର ଏମିତି ଭିଡ଼ିଓ ବି ବନେଇଛି, କରିଛି, ଲଚ୍ଛା ପରଟା ବି କରିଛି, କିନ୍ତୁ ଆମର ଯେଉଁ ଦୋକାନରେ ବଢ଼ିଆ ଲାଗେ। ତାପରେ ଆମର ଏବେ ଯାଇକି ଖାଇଲୁ ସେଠି। ରିସେଣ୍ଟ କ'ଣ ହେଇଛି, ଆମର ଯେଉଁ ଭୋଗରାଇ ମାର୍କେଟ ଭଙ୍ଗାଭଙ୍ଗି ହେଇଗଲା, ହାଟ ଆମର ମାନେ ବଢ଼ି ଚାଲିଲା, ସେପଟେ ବାସୁଳି ସାଇଡ଼କୁ ବଢ଼ିଲା, ଏପଟେ ଆମର ବାରଦୋଳି ଆଡ଼କୁ ବଢ଼ି ଆସିଲା। କ୍ଲବ୍ ପାଖରେ ଯେଉଁ ଜାଗା ରହିଛି ସେଇଠି କ'ଣ ହେଉଛି ନା ବହୁତ ମାନେ ଦୋକାନ ବି ବସିଗଲାଣି, ଛୋଟ ମାର୍କେଟ କମ୍ପ୍ଲେକ୍ସ ଭଳିଆ ସେଠି ଜାଗାରେ ହେଇଯାଇଛି। ଆଗରୁ ଏମିତି ଯାଉଥିଲୁ, ଯିବା ଆସିବାରେ ଦେଖୁଥିଲୁ, କିନ୍ତୁ ସେଠି ଯାଇ ଖାଉନଥିଲୁ। ମନ ହେଲା ମୁଁ ଯାଇ ଦେଖିକି ଯିବି। ଗଲାବେଳକୁ ଆମ ଆଗରୁ ବହୁତ ପୂର୍ବରୁ ଏଇ ଦୋକାନରେ ଆମେ ଖାଉଥାଉ, ଆମର ଯେଉଁ ହସ୍ପିଟାଲ ପାଖରେ ଦୋକାନଟା ଥାଏ, ଖାଇଥିଲୁ। ତାପରେ ମଝିରେ ତ ଏପଟ ସେପଟ ହେଇଗଲୁ, ଜାଣି ବି ପାରିଲୁ ନାହିଁ। ସେଠି ଯାଇ ଯେତେବେଳେ ପହଞ୍ଚିଲୁ, ଚିକେନ୍ କରି ଆଉ ଆମର ଲଚ୍ଛା ପରଟା ପୁରା ବଢ଼ିଆ ମସ୍ତ ଜବରଦସ୍ତ ହେଇଥିଲା, ଖାଇଦେଲୁ। ପୁତୁରା ତାର ଜଲ୍ଦି ଜଲ୍ଦି ସେ ସ୍କୁଲ ବାହାରିକି ଚାଲିଗଲା। ପୁଅର ମୋର ଆଉ ଟିକେ ମାର୍କେଟ ବୁଲିଦେଲୁ, ଯାଇକି ଦେଖିଲୁ ସେପଟେ ମାର୍କେଟରେ ଆଉ କ'ଣ ଟିକେ କିଣାକିଣି କରିଦେବୁ। ତାପରେ ଆମର ଯେଉଁ ନନଭେଜ୍ ବାରି ରହୁଛି, ଭାଇ ତ ମାଛ ଆଣିକି ଦେଇଯାଇଥାଏ, ମୁଁ କିନ୍ତୁ ଗଲେ ଭୋଗରାଇ ମାଛ ମାର୍କେଟକୁ ନିହାତି ଥରୁଟିଏ ଯିବି ହିଁ ଯିବି, କାହିଁକିନା ମାଛ ଦେଖିବି ଆଣିବି। ଭୁବନେଶ୍ୱର ତ ମାଛ ବହୁତ ମିଳୁଛି ଭେରାଇଟି, କିନ୍ତୁ ଚୁନା ମାଛ ଏତେ ଭଲ ମିଳେ ନାହିଁ। ଆମର ୟୁନିଟ୍ ଫାର୍ମ ଫିସ୍ ମାର୍କେଟରେ ମିଳେ, କିନ୍ତୁ ସେତେ ବାଟ ଯିବାକୁ ଆମକୁ ସମ୍ଭବ ହେଇପାରେ ନାହିଁ। ଏଣୁ ଭୋଗରାଇ ଗଲେ ମାଛ ଯାଇକି ଦେଖିକି ଆଣେ, ଭାଉଜ ବି ଖୁସି ହେଇଯାଆନ୍ତି, କାହିଁକିନା ଭାଇ ସେମିତି ଚୁନା ମାଛ କିଛି ନିଏନି ଘରକୁ, ସିଏ ଆସି କଟା ମାଛ ନେଇଗଲା। ତେଣୁ ମୁଁ ଗଲେ କ'ଣ ହେଉଛି, ଆମର ଚୁନା ମାଛ ସବୁ ନିଏ, ସେଇଥିରେ ଆମର ରେସିପି ସବୁ ବନା ହୁଏ, ଆଉ ଆମେ ପୁରା ବଢ଼ିଆ ସେ ଖାଉ ବି, ମନ ବି ଖୁସି ଲାଗେ। ଆଉ ବସି ବସି କରିବି କ'ଣ, ବୋର୍ ତ ହେଇଯିବି ନା, ମୋତେ ବସିକି ବୋର୍ ଲାଗେ। ତେଣୁ ଆମର ଚୁନା ମାଛ ନେଲି, ବହୁତ ସୁନ୍ଦର ବଢ଼ିଆ ଏଇଥର ମାଛଟା ନେଇଥିଲି, ମୁଁ ବି ନାଁ ବି ଜାଣିନି। ମା ବି ଦେଖିଗଲେ ଏଇ ସୁନ୍ଦର ମାଛ କେମିତି କୁଆଡ଼ୁ ପାଇଲୁ, ବଢ଼ିଆ ହେଇଛି ମାଛଟି। ଆମର ମାଛରେ ଆମର ରେସିପି ବି ବନେଇଦେବୁ, ଖଟା ଆମର ତାଟିଆ ବସା, ଭଜା, ଏମିତି ଭେରାଇଟି ଆଇଟମ୍ ବନାଯିବ। ସେପଟେ ମୁଁ ମୋର ଟିକେ ହେଲ୍ପ କରିଦେଲି ଭାଉଜକୁ, ତାପରେ ଭାଉଜ ବି ତାଙ୍କର ରୋଷେଇ କରିବେ, ମୁଁ ଯେତିକି ସମ୍ଭବ ମୋର କଲି। ଆଉ ଏବେ ଟିକେ ଆହୁରି ଭଲ ହେଇଛି କ'ଣ ନା ଛୋଟ ଗ୍ୟାସ୍ଟେ କରିଦିଆହେଇଛି, ଆମର ଗ୍ୟାସ୍ରେ ନନଭେଜ୍ ରୋଷେଇ ହୁଏ। ଆମର ସବୁ ଅଲଗା ଅଲଗା ସିଷ୍ଟମ୍ ରହିଛି, କେଉଁଥିରେ ନନଭେଜ୍ ହେବ, କେଉଁଥିରେ ଆମର ଖାଲି ଭେଜ୍ ହେବ, କେଉଁଥିରେ ବିନା ପିଆଜ ରସୁଣରେ ରୋଷେଇ ହେବ, ଏମିତି ସବୁ ଆମର ଗ୍ୟାସ୍ ରହିଛି। ବହୁତ ସୁବିଧା ବି ଲାଗେ ଆଉ ବହୁତ କଷ୍ଟ ବି, କାହିଁକିନା ବଡ଼ ଏରିଆ ଘୁରିକି ବୁଲିକି ସବୁ କରିବା ପାଇଁ ପଡ଼ୁଛି। ଭୁବନେଶ୍ୱର ରହିଲା ପରେ ଯେତେବେଳେ ଗାଁକୁ ଯାଉଛୁ, ମାନେ ଯେମିତି ଟାୟାର୍ଡ଼ ଲାଗିଯାଉଛି, ଥକା ଲାଗିଯାଉଛି ଘୁରି ଘୁରିକିନା, କିନ୍ତୁ ସେତେବେଳେ ମଜା ଲାଗୁଥିଲା। ସେତେବେଳେ ଆମେ ଯେତେବେଳେ ଭୁବନେଶ୍ୱର ଆସିକି ପହଞ୍ଚିଥିଲୁ, ଏଇ ଛୋଟ ଘରେ ରହିବା ପାଇଁ ବହୁତ ଦିକ୍କତ ହେଉଥିଲା, ତକଲିଫ ହେଉଥିଲା, କେମିତି କ'ଣ ଆଡ଼ଜଷ୍ଟ କରିକି ଚଳିବୁ, କିନ୍ତୁ ଆଦତ ହିଁ ପଡ଼ିଗଲା। ତାପରେ ମୁଁ ମୋର ସେଠି ମାଛ ଫାଛ ଭଜା ସରିଲା, ଭାଉଜ ତାଙ୍କର ବସିକି ରୋଷେଇ କରୁଛନ୍ତି, ଚିକେନ୍ ରନ୍ଧା ହେଉଛି। କାହିଁକିନା ଆମର କହୁଛି ଯେ ଭୋଗରାଇ ଗଲେ ମସ୍ତ ଜବରଦସ୍ତ ପୁରା ଖିଆ ହୁଏ, ନଣନ୍ଦ ଭାଉଜ ଆମେ ଲାଗିଯାଉ ଖାଇବାରେ। ଆମେ ତ ରୋଷେଇ ଫୋଷେଇ କରୁଛୁ, ଖାଉଛୁ, ତା ସାଙ୍ଗରେ ଆରେ ମୋର ପୁଅ, ତାଙ୍କର ପୁଅ, 2 ଜଣ ଖାଇବାରେ ପୁରା ମାନେ ପକ୍କା। ସେମାନଙ୍କୁ ନନଭେଜ୍ ବହୁତ ପସନ୍ଦ ଆଉ ଡେଲି ଦେଲେ ବି ସେମାନେ ଖାଇଦେବେ। କିନ୍ତୁ ତ ନନଭେଜ୍ ବାରି, ନନଭେଜ୍ ବାରି ରହିଛି। ତାପରେ ମୁଁ ପନିକି ଧରିକି କଦଳୀ ପତ୍ର କାଟିବା ପାଇଁ ଗଲି। ଗଲାବେଳକୁ ଆମର ସେ ପୋଖରୀ ଆଡ଼ିକି ଦେଖିଲୁ, କଦଳୀ ଗଛ ଖୋଜି ଖୋଜି ଗଲାବେଳକୁ ସାନ ଭାଇ ସେପଟେ ଅଛି। ପୁଅ ଦେଖୁଛି, କହୁଛି, "ମାମା, ମାମୁଁ କ'ଣ ସ୍କୁଟି ନେଇକି ପଳେଇ ଯାଇଛି ଏତେ ବାଟ?" ଏତେ ବାଟ ହେବନି। ଆମେ ସେଇଠୁ ଦେଖିଲୁ ଯେ ଆମର ମେନ୍ ଗେଟ୍ ପାଖରୁ ପୋଖରୀ ପର୍ଯ୍ୟନ୍ତ, ଯେମିତି ଆମର ଭିଏସ୍ଏସ୍ ନଗର ଘରେ ରହୁଛୁ, ଆମର ବାଦାମବାଡ଼ି ଛକ କି ଆମର ପାଣି ଟାଙ୍କି ପର୍ଯ୍ୟନ୍ତ ବୋଧେ ହେବ। ଆମର ଯେମିତି ଜାଗାଟା, ଚାଷ ଜମିରେ ପାଣି ମଡ଼ାଯିବ, ତେଣୁ ଆମର ପୋଖରୀରୁ ପାଣି ଦିଆଯାଏ। ଗାଁରେ ତ ଏମିତି ଆମର ସେଲ ଫୋଡ଼ା ଯାଇଥାଏ ଏଇ ଚାଷ ଟାଇମ୍ରେ, କିନ୍ତୁ ଆମର ତ ପର୍ସନାଲି ଆମର ଅଛି ପୋଖରୀ। ପୋଖରୀରୁ ଯିବ, ପାଣି ମଡ଼ାଯିବ, ଆମର ଚାଷ ସେଇଠି ହୁଏ। ଜମି ତ ସେପଟକୁ ବହୁତ ପଡ଼ିଛି। ମୁଁ ତ ଆଉ ଗଲି ନାହିଁ। ତାପରେ ଆମର କଦଳୀ ପତ୍ର କାଟିଲି, ଆମର ଖିଆଯିବ। ବହୁତ ସୁନ୍ଦର ଭାବରେ ଏଇ ମୁଁ ବ୍ଲଗ୍ଟି ପ୍ରସ୍ତୁତ କଲି। ଆପଣମାନଙ୍କୁ ତ ନିହାତି ଭାବରେ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼େ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନରେ ଜଣାଇବେ ମୋ ଗାଁ, ମୋ ଘର ଆପଣଙ୍କୁ କେମିତି ଲାଗିଲା। ज़्यादा से ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ଗୁଡ଼ାକ ତ ଆମର କଦଳୀ ଗଛ ହେଇଛି। ଆହୁରି ବି ବହୁତ କଦଳୀ ଗଛ ଥିଲା। ମାଙ୍କଡ଼ ସକାଶେ ଆଉ ଗଛ ବି ରହିଲା ନାହିଁ, କାହିଁକିନା ମାଙ୍କଡ଼ ସବୁ ଇଆଡ଼େ ସିଆଡ଼େ ଡେଇଁ ହୁଫାଫ କରିକିନା ସବୁ ଗଛ ବି ଭାଙ୍ଗିଦେଲେ। ଯତ୍ନ ବି ଆଉ ନେଇ ହେଲା ନାହିଁ। ତେଣୁ ଆମର କଦଳୀ ପତ୍ର କାଟିକି ଖାଇବା ପାଇଁ ବସିଗଲୁ। ଭେରାଇଟି ଆଇଟମ୍ ବନା ହେଇଛି, ମାଛ ମାଂସ ଦୁଇ ପ୍ରକାର ଆଇଟମ୍ ହେଇଛି। ଆଉ ପୁତୁରା ଆସିଲେ ଖାଇବ, ସେ ତ ଖାଇକି ସକାଳୁ ସ୍କୁଲ ପଳେଇ ଯାଇଥିଲା। ଏବେ ଆମେ ତିନି ଜଣ ବସିକି ଖାଉଛୁ। ମୁଁ ଯେତେବେଳେ ଭୋଗରାଇ ଯାଏ, ଯାହା ହଉ କି ନାହିଁ, କଦଳୀ ପତ୍ରରେ ଥରୁଟେ ନିହାତି ଖାଇବି। ସେଇଟା ମୋତେ ଭଲ ଲାଗେ, କାହିଁକିନା କଦଳୀ ପତ୍ରରେ ଖାଇବା ପାଇଁ ଆମକୁ ମିଳେନି। ଭୁବନେଶ୍ୱର କୁଆଡ଼ୁ କଦଳୀ ପତ୍ର ଆସିବ? ପୂଜା ପାଇଁ କଦଳୀ ପତ୍ର କୁଆଡ଼ୁ କେଉଁଠି କିଣିକି ଟିକେ ଆଣନ୍ତି। ତେଣୁ ଗାଁକୁ ଗଲେ କଦଳୀ ପତ୍ରରେ ଖିଆ ହୁଏ। ରିସେଣ୍ଟ ଯେଉଁ ଯାଇଥିଲି, ଆଗଥର ଆମର ଯାଇଥିଲି ଦିଦିଙ୍କ ଘରକୁ, ସେଠି ଆହୁରି ବହୁତ କଦଳୀ ଗଛ ହେଇଥିଲା। ମାନେ ମିସ୍ କରିଗଲୁ। ମନରେ ଥିଲା ଯେ କଦଳୀ ପତ୍ରରେ ଖାଇବି, ମାନେ ସେ ମୌକାକୁ ମୁଁ ଜମାରୁ ବି ମିସ୍ କରେନି, ଛାଡ଼େ ନାହିଁ। ଥାଳିରେ ତ ସବୁବେଳେ ଖାଉଛୁ, କଦଳୀ ପତ୍ରରେ ତ ଥରୁଟେ ଖାଇଲେ ଭଲ ଲାଗିବ ନା। ତାପରେ ପୁଣି ଆମେ ଗଲୁ ମାର୍କେଟ, ଆମର ପୁଣି ଭୁବନେଶ୍ୱର ଆସିବୁ। ତେଣୁ ଭୋଗରାଇରୁ ମାଛ ମାର୍କେଟରୁ ଆମେ ନେଇକି ଆମର ଭଜା ହେବ, ତରକାରୀ ବନା ହେବ, ଖଟା ବି କରିଦେବୁ, ତେନ୍ତୁଳି ଦେଇକି ଖଟା କରିକିନା ଆମର ନେଇକି ଆସୁ ଭୁବନେଶ୍ୱର। ପ୍ରାୟ ଟାଇମ୍ରେ ଆମେ ଏମିତି ନେଇକି ଚାଲି ଆସୁ। ଆଉ ଏଥର ତ ମୋ ସାଙ୍ଗ ହେନି, ସିଏ ଦେଇଥିଲା କଉ ମାଛ, ତାକୁ ବି ଆମର ଭଜା ହେବ। ଆଉ ଏଠୁ ମାର୍କେଟ ବି ନେଲୁ ମାଛ, ଖିଆ ବି ହେବ, ଭଜା ହେବ। ପୁଅକୁ ତ ସେଇଟା ବଢ଼ିଆ ଲାଗିବ, ତାକୁ ମନା ନାହିଁ। ଯେତେବେଳେ ମୁଁ କହିବି, "ପୁଅରେ ଚାଲ ଯିବା ମାଛ ମାର୍କେଟ," ସିଏ ପୁରା ତତ୍ପର ହେଇଯିବ, ଫଟକିନା ଉଠିଯିବ, ବାହାରିବ, ଚାଲିବ, ଆମର ମାଛ ମାର୍କେଟରୁ ମାଛ ନେଇକି ଆସିବ। କାହିଁକି ସେଠି ଆମର ଯେମିତି ସମୁଦ୍ର ମାଛ ବି ମିଳେ, ଆମର ନଈ ମାଛ ବି ମିଳିଥାଏ। ଆଉ ଏବେ ତ ସବୁ ଝିଲ୍ କରିଛନ୍ତି, ଚିଙ୍ଗୁଡ଼ି ତ ଭେରାଇଟି ଟାଇପ୍ ଅଫ୍ ଚିଙ୍ଗୁଡ଼ି ମିଳେ। ସେଇଠୁ ଆମର ମାଛ ନେଇ ଆସିଲୁ। ତାପରେ ଆକ୍ଚୁଆଲି କ'ଣ ହୁଏ ନା, ଏଇଟା ଗୋଟେ ଅସୁବିଧା, ଯେମିତି ଆମ ଟାଉନ୍ ମାନଙ୍କରେ ମାଛ ଆଣିଲେ ମାଛ କେଳେଇବା ପାଇଁ ଥାଏ ସୁବିଧା। ମାଛ କେଳେଇକି ସେମାନେ ଦେଇଦିଅନ୍ତି, କାଟିକି ସଫା କରିକି ଦିଅନ୍ତି। କିନ୍ତୁ ଆମର ଏଇ ଭୋଗରାଇରେ ଏଇ ସିଷ୍ଟମଟି ନାହିଁ, କାହିଁକିନା ଗାଁର ସମସ୍ତଙ୍କୁ ତ ଜଣା, ସମସ୍ତେ ମାଛ ଆରାମସେ ଧୋଇପାରିବେ, କାଟିପାରିବେ, କେଳେଇ ପାରିବେ। ତେଣୁ ଆଣିଲା ବେଳକୁ କିଏ ମାଛ ଧୋଇବ, କ'ଣ କରିବ? ମୋତେ ତ ସବୁ ମାଛ ବାଗେଇ ବି ଆସେ। ଆପଣମାନେ ଦେଖିଥିବେ, ଜାଣିଥିବେ, ମୁଁ ବହୁତ ବ୍ଲଗ୍ରେ ବହୁତ ପ୍ରକାର ଭେରାଇଟି ମାଛ ବି ମୁଁ ବାଗେଇଛି। ତା ସାଙ୍ଗରେ କ'ଣ ହେଉଛି, ଗଗନ ଭାଇ ମାଛ ବାଗେଇ ଦେଲା, ମୁଁ ପୁଣି ମାଛ ଆମର ଭାଜିଲି। ଆମେ ଖାଇବୁ, ପୁଣି ଭୁବନେଶ୍ୱର ନେଇକି ଆସିବୁ। ଇଏ ତ ଆମର ଥିଲା ଭୋଗରାଇର ବ୍ଲଗ୍। ମାନେ ଆମର ଘରେ ଆମର ବୁଲିଲୁ, ଦେଖିଲୁ, ଆପଣମାନଙ୍କୁ ଦେଖେଇଲି। ପୁଣି ଆମର ମାର୍କେଟ ଗଲୁ, ମାର୍କେଟରେ କେମିତି କ'ଣ ଆମେ ଖାଇଲୁ, ତା ସାଙ୍ଗରେ ଆମର ମାଛ ନେଇକି ଆସିଲୁ। ଏ ବର୍ଷ ଆମର ଆରମ୍ଭ ହଉଣୁ, ମାନେ ମୁଁ ତିନିଥର ଭୋଗରାଇ ଗଲି, ପୁଣି ତିନିଥର ଭୁବନେଶ୍ୱର ଆସିଲି। ଲୋକମାନେ ତ କନଫ୍ୟୁଜ୍ ହେଇଯାଉଥିଲେ, ଇଏ କେଉଁଠି ରହୁଛି, କ'ଣ କରୁଛି। ନେକ୍ସଟ ଭିଡ଼ିଓର ତୟାରୀ ଆରମ୍ଭ କରିଦେଲି। ମୋ ସାଥିରେ ବନି ରହିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଏଇଠି ରହିଲି, ପୁଣି ଆସିବି କହିଲି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ଜୁହାର କଲି। Bye bye.